ମୁଁ ସୁବାସ ସ୍ୱାଇଁ, ୟୁଥ୍ ବିଜେଡ଼ି ପ୍ରେସିଡେଣ୍ଟ ରାଉରକେଲା। ଆଉ କଳିଙ୍ଗ ସମାଚାର ତାର ନୂଆ ଯେଉଁ ଷ୍ଟାର୍ଟ କରିଛି ବହୁତ ଭଲ ଲାଗିଲା, ଆଉ ଆଗକୁ ମଧ୍ୟ ବହୁତ ଡେଭଲପ୍ କରୁ। ସମାଚାର ଯେମିତି ଟ୍ରୁଲି ଏକଦମ ଯେମିତି ସେ ବାହାର କରିବା କଥା ସେମିତି କରନ୍ତୁ, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ମଧ୍ୟ ବିଜେଡ଼ି ୟୁଥ୍ ବିଜେଡ଼ି ତରଫରୁ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରାଉରକେଲାବାସୀଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି।